ମୁଁ ରୋଷେଇ କରୁଛି ଏଠି ଭେଜିକି ମୁଁ ବସେଇ ଦେଇଛି ରୁମ୍ରେ। ସେ ତାର ଷ୍ଟାଇଲ୍ ମାରୁଛି, ଦେଖ କେମିତି ବହୁତ ଷ୍ଟାଇଲ୍ ମାରୁଛି। ମନେ ମନେ ବସିକି ଷ୍ଟାଇଲ୍ ମାରୁଛି। ତା ଆକ୍ସନ୍ ବହୁତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସେ ଭାବିଲା କ'ଣ, ସେ ଭାବୁଛି କ'ଣ କହିବ। ଆଇଡ଼ିଆ ତାର ସେ ଆଇଡ଼ିଆ ବାହାର କରୁଛି। ମନେ ମନେ କହୁଛି, ଟିକେ ଟିକେ ଛୁଆ କହୁଛି ଆଇଡ଼ିଆ, ତା ମନେ ମନେ ଆଇଡ଼ିଆ ବାହାର କରୁଛି ଆଉ। ତା ଆକ୍ସନ୍ କେତେ କରୁଛି ସେ ଆଗ। ମରିଯିବି ଲୋ ମା ତତେ ଦେଖିକିନା। ଆମ ଧନଟି ବହୁତ ଠିକଣାଟି, ବହୁତ ଶାନ୍ତଶିଷ୍ଟ। ଯେଉଁଠି ବସେଇ ଦେଇଥିବ ସେ ସେଇଠି ବସିକି ଖେଳୁଥିବ। ଜମା ଖେଚଡ଼ ନାହିଁ। ପୁଣି ଆଇଡ଼ିଆ ତାର ବାହାର କରୁଛି ସେ। ହଁ ଲଗେଇଦେବି। କ'ଣ ଖାଇସାରିଲୁଣି ସକାଳୁ? ତୁ ଖାଲି କ୍ଷୀର ବିସ୍କୁଟ ଖାଉଛୁ? ABCD 1 2 ଦେଇ କହିଲୁ। 1 2 A for ପାଠ ନାହିଁ କାନ୍ଦି ଦଉଛୁ। A for କ'ଣ? A for କ'ଣ? ଧୋ। ଖାଲି ଲିପଷ୍ଟିକ୍ ଲଗେଇବୁ, କାଜଲ ଲଗେଇବୁ। ଆଙ୍କର ପାଠ ପଢ଼ିଲା ବେଳକୁ କିଛି ପଢ଼ିବୁନି। ରହ ବଡ଼ ଆଙ୍କର କର କରିଦେ କର। লিপস্টিক কাজল ଲଗେଇଲା ବେଳେ କେତେ ଡେରି ହେଉଛି ସେ। ବୋପାଲ ମା କେତେ ସେ ନିଜେ ନିଜେ ମେକଅପ୍ ହେଉଛି କ୍ଲୋଜର୍ ଧରିକି। ଓହୋ ଲିପଷ୍ଟିକ୍ ଦେଖଉଛି ତାର। লিপଷ୍ଟିକ୍ ଲଗେଇଲେ ତ ତାର ଭୋକ ଶୋଷ ନାହିଁ। ସବୁବେଳେ କହୁଥିବ ଲିପଷ୍ଟିକ୍ ମୋତେ ଲଗେଇଦେ, କାଜଲ ଲଗେଇଦେ। ପାଠ ପଢ଼ିବୁନି? ପାଠ ତୁ ପଢ଼ିବୁନି? କିଛି ପାଠ ପଢ଼ିବୁନି? 1 2 କହିଦେଲୁ। 1 2 3 4 5 6
7 8 9 10 ଆଉ ABCD କହି ଶିଖିଛୁ A B A for କ'ଣ କହିଲୁ apple B for ଗୀତ ଲଗେଇଦେବି B for କହ ତୋର ପାଠ ପଢିବାକୁ ଜମା ମନ ନାହିଁ ଗଧଡ଼ା ତୁ ଖାଲି ଗଧ ଭାଇ ହେଟେ ପାଠ ପଢୁଛି ତ ପାଠ ପଢିବାକୁ ଟିକେ ମନ ନାହିଁ ଗଧ ଖାଲି ଫୁଲେଇ ହଉଛୁ ହଁ ଆଉ ଷ୍ଟାଇଲ ମାରୁଛୁ ଖାଲି ଲିପଷ୍ଟିକ କାଜଳ ମାରିକିନା ତୋ ପାଇଁ କିଛି ଆଣିଦେବିନି ତୁ ପାଠ ପଢୁନୁ କଜଲ ଆଣିଦେବି ତୋ ପାଇଁ ପାଠ ପଢିବୁ ତ ପାଠ ପଢିବୁ ପାଠ ପଢିବୁନି ଖାଲି ଷ୍ଟାଇଲ ମାରିବୁ ଲିପଷ୍ଟିକ କାଜଲ ମାରନା ପାଠ ପଢିବୁନି ଆଉ କ'ଣ କରିବୁ ଯେ ରୋଷେଇ କରିବୁ ଆଉ କ'ଣ କରିବୁ କ'ଣ କରିବୁ କିଛି ନାହିଁ ସକାଳୁ କ'ଣ ଖାଇଛୁ କହିଲୁ ଆଉ ଆଉ କ'ଣ ଖାଇଛୁ କହ ଆଉ କିଛି ଖାଇନୁ ମମି କ'ଣ ଦେଲା କି ତୋତେ ଏନେ ଖାଇବା ପାଇଁ ଚିକୁ ଭାତ ଦେଲା ନା କୁକୁରି ଦେଲା ମମି ଚିପ୍ସ ଦେଲା ଗଧ ପାଠ ଗଧ ପାଠ ଗଧ ପାଠ ଗଧ ତମ ସାଥିଆଡ଼ି ଧନ ସାଥିଆଡ଼ି ହଁ ତୁ ତ ଗଧଡ଼ି ଖାଲି କିଛି ପାଠ ଆସୁନି ତୋତେ ପାଠ ନା କହିଲେ କହୁଛୁ ଗୀତ ଶୁଣିବି କିଛି ଗୀତ ଶୁଣେଇବିନି କିଛି ଗୀତ ଶୁଣେଇବିନି ପାଠ ପଢୁନୁ କିଛି ଗୀତ ନାହିଁ ନା ଚୁପ୍ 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 ପାଠ ପଢୁନୁ ତୋତେ କିଛି ଦେବିନି କାଜଲ ଦେବିନି ଲିପଷ୍ଟିକ ଦେବିନି କିଛି ଦେବିନି କିଛି ଦେବିନି ଫୁଲେଇକି ଫୁଲେଇ ଦେଉଛି ମୁହଁ ଲୋ ଦେଖି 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 ଫୁଲେଇ ଦେଉଛି ଲୋ ଆମ ଫୁଲେଇ ଇମା ଆମ ଫୁଲେଇ ମୁହଁ ଫୁଲେଇ ଦେଉଛି ଲୋ ପାଠ ପଢିବୁ ଆମ ଧନ ହଁ ପାଠ ପଢିବୁ କଲର କରିବୁ ଆମ ଝିଅ ଯୋଉ ପୋଲିସ ହବ କି ଡକ୍ଟର ହବ କ'ଣ ହବୁ କିଛି ହବୁନି ଖାଲି କଲର କରିବୁ ହଉ ଗୁଡ୍ ଗାର୍ଲ ଆଉ ଫୁଲେଇ ଗୁଡ୍ ଗାର୍ଲ ତୁ ଗୁଡ୍ ଗାର୍ଲ ବାପା ଫୋନ୍ କରିଥିଲେ କ'ଣ ପଟା ପାଉତି ପାଇଁ ତ ମୁଁ ଦେଖୁଛି ସେଠି ତାର ବସିକି କାଗଜ ଦେଖୁଛି ଫୁଲ କାହିଁ ଏଟା କାହିଁ ଚଲେଇଛି ଆଉ ପୁଣି ଆସିଲା ଫୁଲେଇ ଗଲା ପରେ ମୁଁ ରୋଷେଇ କରିବି ସେ ଥିବା ଜାଗା ତ ରୋଷେଇ ଜମା ହେଇପାରିବନି ଏଠି ଡାଲି ବସେଇ ପଣସ ଡାଲି ହେବ ଭାତ କରିଦେଇଛି ସେ ଗଲା ଯାଇଛି ସିନା ହେଲେ ସେ ପୁଣି ଆସିବ ରୋଷେଇ ତ ପୁଣି ରୁକିବ ସବୁବେଳେ ମିମି ହେଉଛି ରୋଷେଇ ଟୋଟାଲ କରିଦେଉନି ଗୀତ ଶୁଣିବି ଫଟୋ ଦେଖିବି ଏଇଟା କରୁଛି ଆଉ ସେ ଆସିଲେ ଶୀଘ୍ର ରୋଷେଇଟା ସାରି ଦେଇଥାଏ ତାପରେ ଯାଇନା ତାକୁ ଆସିଲେ ଖେଳେଇବି।